ରାଧେ ରାଧେ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ସିଏ ହଉଛି ସାରା ବିଶ୍ୱର ନାଥ ଜଗନ୍ନାଥ। ଆଜି ହଉଛି 2/1/2025 ଗୁରୁବାର, ଶୁଭ ସକାଳ। ତ ଆଜି ଗୁରୁବାର ବହୁତ ଗୋଟେ ଭଲ ବାର, ମା ଲକ୍ଷ୍ମୀଙ୍କ ବାର। ଠାକୁରକୁ ଟିକେ ମୁଁ ମାନେ, ତ ମୁଁ ଟିକେ ଠାକୁର ପାଗଳ। ଜଗା ବିନା ମୁଁ ଅଧୁରା। ଯେମିତି ରାଧା ବିନା କୃଷ୍ଣ ଅଧା, ସେମିତି ଜଗା ବିନା ମୁଁ ଅଧା। ତ ଆପଣମାନଙ୍କୁ ମୁଁ ତ ବହୁତ ବହୁତ କହୁଛି, ଠାକୁରଙ୍କୁ ଟିକେ ମାନନ୍ତୁ। ମାନେ ସକାଳୁ ଯୁଆଡେ ବି ଯିବେ, ସକାଳୁ ବାହାରିକିରି ନିଜ ବାପାଙ୍କ ମାଙ୍କ ଗୁରୁଜନ ମାନଙ୍କ ପାଦ ଧୂଳି ନିଅନ୍ତୁ, ପାଦ ଛୁଇଁକି ଯାଆନ୍ତୁ। ସବୁ ସଫଳ ହେବ। ନିଜ ବାପା ମାଙ୍କୁ ଖୁସିରେ ରଖିବାକୁ ଟିକେ ଚେଷ୍ଟା କରନ୍ତୁ। ଏତିକି କହୁଛି। ଆଜି ତ ହଉଛି ଗୁରୁବାର, ତ ସେଇ ଖୁସିରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭଜନଟେ ଶୁଣେଇବି। ସେ ଭଜନଟା ହଉଛି ଆଜି ପରା ମା, ଆଜି ପରା ଗୁରୁବାର ପରବ ତୋର। ଠିକ ଅଛି, ତ ଚାଲନ୍ତୁ ଶୁଣିବା ଆଉ ଏନ୍ଜୟ କରିବା। ଆପଣମାନେ ମୋର ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଜଳ ଭାଇ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣଙ୍କୁ। ଟିକେ ମୁझे ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କରିଲେ ଆପଣଙ୍କ ଠୁ ମୁଁ ଟିକେ ଆଗକୁ ଯିବି। ତ ଆପଣମାନଙ୍କ ଉପରେ ମୋର ଆଶା ଓ ଭରସା ଅଛି। ମୁଁ ବହୁତ ଓଡ଼ିଶାବାସୀ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୁଁ ମାନୁଛି। ତଥାପି ଆଉ ଟିକେ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଗୀତଟା ଟିକେ ଶୁଣିବା। ଆଜି ପରା ଗୁରୁବାର ପରବତର, ପରବତର ଲୋମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋମା ପରବତର। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ପାହିଲା ରାତି। ଉଠ ଉଠ ଲୋ ମା ମୌନବ୍ରତୀ, ଉଠ ଉଠ ମା ପାହିଲା ରାତି। ପାହିଲା ରାତି, ପାହିଲା ରାତି। ଆଜି ପରା ଗୁରୁବାର ପରବତର, ପରବତର ଲୋମା ପରବତର। ତ ଆଉ ତ ବେଶୀ ଗାଇବାକୁ ବହୁତ ଟାଇମ ଅଛି, କିନ୍ତୁ ଟିକେ ଦିପଦ ଗାଇ ଶୁଣେଇଦେଲି। କଣ କରିବା, ଆମେ ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ମୋତେ ଟିକେ ପ୍ଲିଜ ଓଡ଼ିଶାବାସୀ ଟିକେ ସପୋର୍ଟ କରନ୍ତୁ। ମୋର ବିଶ୍ୱାସ ଅଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଏତିକି ମୋ ଭରସା। ଓଡ଼ିଶାର ଛୋଟ ବଡ଼ ମୋର ଭାଇ ଓ ଭଉଣୀମାନେ ଏବଂ ଗୁରୁଜନ ମାନଙ୍କୁ ମୋର ଏଇଠୁ କୋଟି ପ୍ରଣାମ। ରାଧେ ରାଧେ। ଜୟ ଜଗନ୍ନାଥ।